କେଉଁଝର ଜିଲ୍ଲା ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତର କପିଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ କଳିଙ୍ଗାଠାରେ ଭଗବାନ ଶ୍ରୀ ଗଣେଶଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ଓ ମୋ ସ୍କୁଲ ଅଭିଯାନ କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟବୃନ୍ଦ ସମେତ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରତ୍ନାକର ପଣ୍ଡା ଓ ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ପଣ୍ଡା କର୍ମକର୍ତ୍ତା ଭାବରେ ଯୋଗ ଦେଇଥିବା ବେଳେ ପୂର୍ବତନ ବରିଷ୍ଠ ଶିକ୍ଷକ ନବଘନ ଲେଙ୍କା, ସହକାରୀ ଶିକ୍ଷକ ମୃତ୍ୟୁଞ୍ଜୟ ପଲେଇ, ମହାମହିମ ପଲେଇ, ଦିବ୍ୟ ପ୍ରକାଶ ରାଉତ, ଦେବାଶିଷ ଜେନା, ମହିମାମୟୀ ପଲେଇ, ବହୁ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହି ମାଙ୍ଗଳିକ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ହାଟଡିହିରୁ ଶରତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। 76 ମସିହାରେ ଏ ଗାଁର ପ୍ରତିଷ୍ଠିତ ବର୍ଷିୟାନ ଲୋକମାନେ ମିଳିତ ଭାବରେ ଉଚ୍ଚଶିକ୍ଷାର ଆଦର ପାଇଁ, ଆଗ୍ରହ ପାଇଁ, ଏ ଅଞ୍ଚଳର ପିଲାମାନଙ୍କର ବିଦ୍ୟାଭ୍ୟାସ ପାଇଁ ବିଦ୍ୟାଳୟଟି ଆରମ୍ଭ କରିଥିଲେ ଏବଂ ସେଇ ବିଦ୍ୟାଳୟ ଦିନକୁ ଦିନ କଢ଼ରୁ ଫୁଲ ଏବଂ ସୌରଭ ତାର ଚତୁର୍ଦିଗକୁ ମହକିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକମାନଙ୍କର ସ୍ଥାନ ପୂରଣ ହେଲା। ଝାଟିମାଟି ଘରରେ ପିଲାମାନେ ଆସିକି ପାଠ ପଢ଼ିଲେ ଏବଂ ଆପାତତଃ ହଷ୍ଟେଲ, ସରକାରୀ ଗ୍ରାଣ୍ଟ ନଥାଇକି ମଧ୍ୟ ଶିକ୍ଷକମାନଙ୍କ ସହିତ ପିଲାମାନେ ରହି ବହୁବିଧ କ୍ଷେତ୍ରରେ ଉନ୍ନତି କଲେ। ସବୁ କ୍ଷେତ୍ରରେ, ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କପିଳେଶ୍ୱର ହାଇସ୍କୁଲର ଛାତ୍ରଛାତ୍ରୀମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ସେମାନେ ସୁପ୍ରତିଷ୍ଠିତ ହୋଇପାରିଛନ୍ତି। ଏତଦ୍ ଭିନ୍ନ ଦିନକୁ ଦିନ ଏ ସ୍କୁଲର ବିଦ୍ୟା, ଶିକ୍ଷା, ଖେଳ କସରଠୁ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କୃତିତ୍ୱ ଅର୍ଜନ ଛାତ୍ରଛାତ୍ରୀମାନେ କଲେ। ଆଉ 5ଟି ଯୋଜନା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ଯୋଜନା ପରେ ଏ ସ୍କୁଲ ହାଟଡିହି ବ୍ଲକର ପ୍ରଥମ ଫେଜ୍ରେ ପାଇଲା। ସେହି ଅନୁସାରେ ଯାହା ଅବଶିଷ୍ଟ ବକେୟା ଘରଦ୍ୱାର ଥିଲା ଏବଂ ପରିବେଶ ପରିବେଷ୍ଟନୀ, ଇଏ ମଧ୍ୟ ସୁବିଧା ହେଲା। ପଞ୍ଚାୟତର ସରପଞ୍ଚମାନଙ୍କର ଦୃଢ଼ ସହଯୋଗ ଏ ପଞ୍ଚାୟତ ପ୍ରତି ପ୍ରାୟ ସବୁବେଳେ ଲାଗି ରହେ, ଯାହାଫଳରେ ଖେଳ ପଡ଼ିଆ ପାଇଁ ଏକ ସ୍ୱତନ୍ତ୍ର ଜାଗା ସ୍କୁଲ ସାମ୍ନାରେ ଗ୍ରାମବାସୀଙ୍କ ସହଯୋଗରେ ସେମାନେ କରେଇଲେ। ଏବଂ ଆଜି ଗୋଟେ ଆନନ୍ଦ ଓ ଗୌରବର ଦିନ। ବିଘ୍ନନାଶକ ଦେବଦେବ ମହାଦେବଙ୍କର ଅତି ଅଲିଳ ସନ୍ତାନ ଗଜାନନଙ୍କର ମୂର୍ତ୍ତି ଏଠି ପ୍ରତିଷ୍ଠା ହେଉଛି। ଏଇଥିପାଇଁ ପ୍ରାୟ ଆଖପାଖ 10 ଖଣ୍ଡ ଗାଁର ଲୋକେ ଏବଂ ଏ ଗାଁର ଆବାଳ ବୃଦ୍ଧ ବନିତା ସକଳଙ୍କ ମନରେ ଆନନ୍ଦର ଫୁଆର ଖେଳିଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆହୁରି ଅନେକ ଆନନ୍ଦ, କାରଣ ଗଣପତି ପ୍ରଥମ ଦେବତା, ଆଦ୍ୟ ଦେବତା, ଅଗ୍ରପୂଜ୍ୟ ଦେବତା ରୂପେ ସେ ଠିକ୍ ଅଫିସର ସମ୍ମୁଖ ଭାଗରେ ରହିଲେ। ପରିବେଶ, ବିଦ୍ୟାଭ୍ୟାସ, ଶିକ୍ଷାୟତନରେ ଆବଶ୍ୟକ ଶିକ୍ଷକ ମଧ୍ୟ ପୂରଣ ହୋଇସାରିଛି। ପରବର୍ତ୍ତୀ ପିଢ଼ିମାନଙ୍କର ଧୀରେ ଧୀରେ ଅବସାନ ହେଲାଣି। ଆଉ ଜଣିଏ ମାତ୍ର ପୁରୁଣା ପିଢ଼ି ଶିକ୍ଷକ ଗଲା ପରେ